ଆଜି ସାରା ଦେଶ 74ତମ ସାଧାରଣତନ୍ତ୍ର ଦିବସ ପାଳୁଥିବା ବେଳେ ଅର୍ଗସର କାର୍ଯ୍ୟାଳୟ ପରିସରରେ ମଧ୍ୟ ପତାକା ଉତ୍ତୋଳନ କରାଯାଇଛି କି ଯେଉଁଥିରେ କି ଅର୍ଗସର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଯେହେତୁ ଆଜି 74ତମ ସାଧାରଣତନ୍ତ୍ର ଦିବସ ସବୁଠି ପାଳନ କରାଯାଉଛି ଅର୍ଗସ କାର୍ଯ୍ୟାଳୟ ପରିସରରେ ମଧ୍ୟ ଆମେ ପତାକା ଉତ୍ତୋଳନ କରିଛୁ ଏବଂ ଖାସ କରି ଆମ ନିକଟରେ ଯେମିତି ଆଜିର ଦିନକୁ ସ୍ପେଶିଆଲ କରିବା ପାଇଁ ଇପ୍ସିତ ସବୁଦିନ ଭଳି ଆଜି ମଧ୍ୟ ଆମ ସହିତ ସେ ଯୋଡ଼ି ହୋଇଛନ୍ତି ଇପ୍ସିତଙ୍କ ନିକଟକୁ ଯିବା କାରଣ ଗୋଟେ ସୁନ୍ଦର ଗୀତ ଦେଶାତ୍ମବୋଧକ ଗୀତ ପୁଣି ଇପ୍ସିତଙ୍କ ଠାରୁ ଆମେ ଶୁଣିବା ଇପ୍ସିତ यहाँ वहाँ सारा जहाँ देख लिया है फिर भी तेरे जैसा कोई नहीं है ऐसी नहीं 100 दिन दुनिया घुमा है नहीं कहीं तेरे जैसा कोई नहीं मैं गया जहाँ भी बस तेरी याद थी जो मेरे साथ थी मुझको तड़पाती रुलाती सबसे प्यारी तेरी सूरत प्यार है बस तेरा प्यार ही माँ तुझे सलाम अम्मा तुझे सलाम वंदे मातरम वंदे मातरम वंदे मातरम वंदे मातरम वंदे मातरम वंदे मातरम ସତରେ ବନ୍ଦେ ମାତରମ୍ ଏବଂ ଆମେ ସମସ୍ତେ ନିଜରେ ନିଜକୁ ଭାରତୀୟ ଭାବେ ଗର୍ବ ଅନୁଭବ କରୁ ତେବେ ଆଜି ଏହି ସାଧାରଣତନ୍ତ୍ର ଦିବସ ପରିପ୍ରେକ୍ଷୀରେ ସାର୍ଙ୍କୁ ଅନୁରୋଧ କରିବା ଆଜି ଏହି ଦିନରେ କିଛି କହିବା ପାଇଁ ଦେଖନ୍ତୁ ଏ ଦେଶର ସ୍ୱାଧୀନତା ଲମ୍ବା ଲଢ଼େଇ ସଂଘର୍ଷ ଆଉ ରକ୍ତପାତରୁ ତିଆରି ହେଲା କିନ୍ତୁ ଏ ଦେଶକୁ ଚଲେଇବା ପାଇଁ ଏ ଦେଶର ଭାଷା ଅନେକ ପନ୍ଥ ଅନେକ ଏ ଦେଶ ଭୌଗୋଳିକ ଦୃଷ୍ଟିରୁ ବହୁତ ବିରାଟ ସବୁକୁ ବାନ୍ଧି ରଖିବା ପାଇଁ ଯେଉଁ ନିୟମର ଆଧାରରେ ଯେଉଁ ବ୍ୟବସ୍ଥାର ଆଧାରରେ ଚାଲିବ ସିଏ ହେଲା ଆମ ସମ୍ବିଧାନ ଆଉ ଆଜି ଦିନ ଆମର ଏଇ ପବିତ୍ର ଗଣତନ୍ତ୍ର ଦିବସରେ ଆମେ ସମ୍ବିଧାନର ଶାସନ ଏ ଦେଶରେ ପ୍ରତିଷ୍ଠିତ ହୋଇଥିଲା ଏ ସମ୍ବିଧାନ ନିଶ୍ଚିତ ଭାବରେ ପ୍ରତ୍ୟେକ ନାଗରିକ ଏ ଦେଶର ସମ୍ବିଧାନର ପ୍ରସ୍ତୁତକର୍ତ୍ତା ତା'ର ଅଧିକାର ସମ୍ବିଧାନ ଦେଇଛି ତା ସାଙ୍ଗରେ ସମ୍ବିଧାନ ବି ଦେଶର ପ୍ରତ୍ୟେକ ନାଗରିକ ପାଇଁ କର୍ତ୍ତବ୍ୟ ବି ସ୍ଥିର କରିଛି ଉଭୟ ଦାୟିତ୍ୱ ଆଉ କର୍ତ୍ତବ୍ୟ ଅଧିକାର ବିକାଶ ସବୁର ବ୍ୟବସ୍ଥାର ମୂଳ ମନ୍ତ୍ର ସବୁର ମନ୍ତ୍ର ହେଲା ଆମ ସମ୍ବିଧାନ ଆମ ସମ୍ବିଧାନ ଆମର ଲିବର୍ଟିକୁ ଆମର ସ୍ୱାଧୀନତାକୁ ଆମର ଅଧିକାରକୁ ପ୍ରଦାନ କରିଛି ତା ସହିତ ଏ ଦେଶର ନାଗରିକ ଭାବରେ ଦାୟିତ୍ୱ ପାଳନ କରିବାର ଆମକୁ ଦାୟିତ୍ୱ ବି ଦେଇଛି ନିହାତି ଆଜି ସମସ୍ତଙ୍କୁ ରିପବ୍ଲିକ୍ ଡେର ଅନେକ ଅନେକ ଶୁଭେଚ୍ଛା ଏବଂ ଯେଉଁ କଥା ସାର୍ କହିଲେ କି ଗଣତାନ୍ତ୍ରିକ ଅଧିକାର ଅଛି ହକ୍ ଆଉ ଅଧିକାର ଏବଂ ଅର୍ଗସ୍ ଏହି ହକ୍ ଅଧିକାର ଯେଉଁ ସାଧାରଣ ଲୋକଙ୍କର ହକ୍ ଆଉ ଅଧିକାର ପାଇଁ ଲଢ଼େଇ କରୁଛି ଏ ଲଢ଼େଇ ବି ଜାରି ରହିବ ଆଉ ସମସ୍ତଙ୍କ ଭିତରେ ଆଜି ଦେଶପ୍ରେମର ଭାବ ନିହାତି ଆସିଥିବ ଇଏ ଦେଶପ୍ରେମର ଭାବ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଭାରତୀୟଙ୍କର 365 days ଏବଂ 24x7 hours ରହୁ ଏବଂ ସମସ୍ତଙ୍କର ଏହି ଦେଶପ୍ରେମର ଭାବ ଏହା ରହିବ ଏବଂ ଆଜି ଯେତେବେଳେ ଫ୍ଲାଗ୍ ହୋଷ୍ଟିଂ ହେଉଛି ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଯେତେବେଳେ ବନ୍ଦେ ମାତରମ୍ ଗୀତ ବୋଲାଯାଉଛି ଯେତେବେଳେ ଆମର ଜାତୀୟ ସଙ୍ଗୀତ ଗାନ କରାଯାଉଛି ସେତେବେଳେ ଶାନ୍ତି କୁଣ୍ଡେ ମୋଟ ହୋଇଯାଉଛି ଗୋଟେ ଫିଲିଙ୍ଗସ୍ ଆସୁଛି ଏବଂ ସେ ଫିଲିଙ୍ଗସ୍ଟା ଆମର 365 days ରହୁ ବର୍ଷ ସାରା ରହୁ ଏବଂ ଆମେ ସମସ୍ତଙ୍କ ହକ୍ ଆଉ ଅଧିକାରକୁ କେମିତି ସମସ୍ତେ ବଞ୍ଚିତ ନ ହେବେ କେମିତି ତାଙ୍କ ସାମ୍ବିଧାନିକ ଅଧିକାର ସେମାନେ ପାଇବେ ସେ ଦିଗରେ ଅର୍ଗସ୍ କାମ କରୁଛି ଏବଂ ଆଗକୁ ବି କାମ କରିବ ଧନ୍ୟବାଦ ଜୟ ହିନ୍ଦ ବହୁତ ବହୁତ ଧନ୍ୟବାଦ ସାର୍ ସାର୍ ଆଜି ସାଧାରଣତନ୍ତ୍ର ଦିବସ ଅବସରରେ କିଛି ଚାହିଁବା ଦେଶ ପାଇଁ କହିବେ ଦେଖନ୍ତୁ ସ୍ୱାଧୀନତା ପାଇଁ ଯେଉଁ ସଂଗ୍ରାମୀମାନେ ବଳିଦାନ ଦେଇଥିଲେ ତାଙ୍କୁ ତ ଆମେ ଆଜି ନମନ କରୁଛେ କିନ୍ତୁ ଆମେ ସ୍ୱାଧୀନତା ପାଇବା ପରେ ଯେଉଁ ଶାସନ ଦରକାର ଶୃଙ୍ଖଳିତ ଶାସନ ବା ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧିବା ପାଇଁ ଯେଉଁ ବ୍ୟବସ୍ଥା ଦରକାର ସେ ବ୍ୟବସ୍ଥା ବା ସମ୍ବିଧାନ ଆଜି ପ୍ରଣେତା ହୋଇଥିଲା ଆମେ ସେଇଥିପାଇଁ ଆଜି ସମସ୍ତେ ଆମେ ଏକାଠି ହୋଇକି ସେ ସମ୍ବିଧାନର ପ୍ରଣେତାମାନଙ୍କୁ ମନେ ପକାଉଛେ ଏବଂ ଆମର ଜାତୀୟ ପତାକାକୁ ଏଠି ଆମେ
नमन करुचे सलाम करुचे एवं से मानक जो जो माने आमको अधिकार देछंती आमको लिबर्टी देछंती से मानको आज मन पके कि समस्त समस्त आज ए दिवस को पालन करुचे सार को ठारु मध्ये किछ सुनिबा पई चाहबा आज साधारणतंत्र दिवस अवसर समस्त को गणतंत्र दिवस अनेक अनेक शुभकामना। गणतंत्र ही आमको ये जगह एकाठी करिछि आज गोटे आम व्यवस्था छिड़ा करिछे आम निजे निजक शासन करुचे एवं निजे शासित मध्ये होउचे आज ये पृथ्वीर सबुठ बृहत गणतंत्र होची भारतर गणतंत्र तो से आम निश्चित गौरवान्वित से दिवस को डेफिनेटली आम अति उत्साह सहित और उद्दीपनार सहित पालन करुचे आगामी पीढ़ी ताको आहुरी आगो को नहीं कि भारत को आत्मनिर्भरशील करूँ ए गणतंत्र समस्त को शक्ति दायित्व एवं समस्त को निजर सुरक्षा प्रदान करूँ जो थी जो आम भारत को गोटे परम वैभवशाली राष्ट्र में परिणत करवा यह ही आज दिन संकल्प हवा उचित एवं सही ए संकल्प समस्ते आम आज अर्गसर कर्म कर्मचारी जिते अच्छे समस्ते नौ कि आगामी दिन में आम डेफिनेट जो उद्यम द्वारा देश पात्र जहाँ भी किसी आम द्वारा संभव आम निश्चित भाव करवा धन्यवाद सर। जमी समस्ते कहते अर्गस सब प्रयास करमी आम संविधान रे जो सब सूत्र रही खास करी गणतंत्र हिसाब रे चतुर्थ स्तंभ जो कहुए गणमाध्यम को सब अर्गस प्रयास कर साधारण लोकर हक तार जहाँ दाबी रही सरकार को निकट में पहुँचवाई और सब साधारण लोकटे केमती ऊपर को जापर ताकू गुरुत्व दि जाए तबे समस्त को धन्यवाद।